ମହାପ୍ରଭୁ ଶ୍ରୀଜଗନ୍ନାଥ, ସେ ଅନାଦି ଅନନ୍ତ ଲୀଳା ପୁରୁଷ, ସେ ପୁଣି ଦାରୁଭୂତ ମୁରାରୀ। ତାଙ୍କର ହାତପାଦ ନାହିଁ, କିନ୍ତୁ ସକଳ ଭକ୍ତଜନକୁ ସେ ବାନ୍ଧି ରଖିପାରିଛନ୍ତି। ନିଶ୍ଚଳ ତାଙ୍କର ବେନି ନେତ୍ର, କିନ୍ତୁ ସେ ସବୁ ଦେଖିପାରୁଛନ୍ତି। ତାଙ୍କର କାନ ନାହିଁ, କିନ୍ତୁ ସେ ସବୁ ଶୁଣିପାରୁଛନ୍ତି। ସେ ପରମବ୍ରହ୍ମ ପୁରୁଷୋତ୍ତମ, ମଣିଷ ତ ଛାର, ଦେବତାମାନଙ୍କୁ ବି ତାଙ୍କ ଲୀଳା ଅଗୋଚର। ମହାପ୍ରଭୁଙ୍କ ଲୀଳାଖେଳାର ଆଉ ଏକ ପବିତ୍ର କ୍ଷେତ୍ର ନୟାଗଡ଼ର ଶ୍ରୀଜଗନ୍ନାଥ ମନ୍ଦିର। ନୟାଗଡ଼ ଉତ୍କଳ ପ୍ରଦେଶର ଇଏ ଆଉ ଏକ ପବିତ୍ର ମାଟି। ବଣ ପାହାଡ଼ ଘେରା ଏହି ଜିଲ୍ଲାରେ ଆଉ ଏକ ଆକର୍ଷଣ ନୟାଗଡ଼ ସହରର ଅନତି ଦୂରରେ ଥିବା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏହି ଭବ୍ୟ ମନ୍ଦିର। କାହିଁ କେଉଁ କାଳରୁ ସଗର୍ବେ ଠିଆ ହୋଇଛି ଏହି ଭବ୍ୟ ମନ୍ଦିରଟି, ଦେଖିଲେ ଲାଗେ ଯେମିତି ଏହାକୁ କୌଣସି ମଣିଷ ତିଆରି କରିନାହାନ୍ତି। ଏହି ଭବ୍ୟ ମନ୍ଦିରଟି ପ୍ରକୃତିର ଏକ ସୃଷ୍ଟି। ଇତିହାସ କହେ ପୁରୀ ରାଜାଙ୍କର ସବୁ ସମୟରେ ଓଡ଼ିଶାର ଗଡ଼ଜାତ ରାଜାମାନଙ୍କ ସହିତ ଉତ୍ତମ ସମ୍ପର୍କ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସହିତ ପୁରୀ ରାଜାଙ୍କର ସମ୍ପର୍କକୁ ଦେଖି ଅନୁପ୍ରାଣିତ ହୁଅନ୍ତି ଗଡ଼ଜାତ ଅଞ୍ଚଳର ରାଜାମାନେ, ଗଢ଼ନ୍ତି ମନ୍ଦିର, ପୂଜନ୍ତି ମହାପ୍ରଭୁଙ୍କୁ। ନୟାଗଡ଼ ଜଗନ୍ନାଥ ମନ୍ଦିରର କଥା ବି ସେହି ସୂତ୍ରରେ ସମକାହାଣୀକୁ ବହନ କରିଛି। ନୟାଗଡ଼ର ନବମ ରାଜା ବାଘା ସିଂଙ୍କ ରାଜତ୍ୱ ସମୟର କଥା। ରାଜା ଥିଲେ ମହାପ୍ରଭୁଙ୍କ ପରମ ସେବକ। ସେ ସମୟରେ ଜଙ୍ଗଲରେ ଭର୍ତ୍ତି ପାହାଡ଼ର ପାଦଦେଶରେ ଏକ ଚଟାଣ ଉପରେ ମହାପ୍ରଭୁଙ୍କୁ ସ୍ଥାପନା କରି ପୂଜା କରନ୍ତି ରାଜା ବାଘା ସିଂ। ପରେ ମହାପ୍ରଭୁଙ୍କ ମଥା ଉପରେ ଚାଳର ମଥାନ ତିଆରି ହୁଏ। ସେହି ଚାଳ ଘରେ ଅନେକ ଦିନ ଯାଇ ପୂଜା ପାଆନ୍ତି ମହାପ୍ରଭୁ। ମୃତ୍ୟୁଞ୍ଜୟ ସିଂ ମାନ୍ଧାତାଙ୍କ ଅମଳର କଥା। ମୃତ୍ୟୁଞ୍ଜୟ ସିଂ ମାନ୍ଧାତା ନୟାଗଡ଼ର ଉନବିଂଶତମ ରାଜା। ରାଜା ଇଚ୍ଛା କରନ୍ତି ମହାପ୍ରଭୁଙ୍କ ପାଇଁ ଏକ ଭବ୍ୟ ମନ୍ଦିର ନିର୍ମାଣ କରିବେ। ତାହା ହିଁ ହୁଏ, ମନ୍ଦିର ତିଆରି ଆରମ୍ଭ ହୁଏ। ହେଲେ ମନ୍ଦିରର ଚୁଳି ମରାଯାଏ ନୟାଗଡ଼ର ବିଂଶତମ ରାଜା ବିନାୟକ ସିଂ ମାନ୍ଧାତାଙ୍କ ଅମଳରେ। ଆହୁରି ବି ଜନଶ୍ରୁତି କହେ ଅନେକ ଦିନ ଯାଏ ବିଭିନ୍ନ କାରଣକୁ ନେଇ ଏହି ମନ୍ଦିରର ମୁଖଶାଳା ନଥିଲା। ପରେ ମନ୍ଦିରର ମୁଖଶାଳା ନିର୍ମାଣ କଲେ ରାଜା କୃଷ୍ଣଚନ୍ଦ୍ର ସିଂ ମାନ୍ଧାତା। ପ୍ରଥମେ ଯେତେବେଳେ ମନ୍ଦିର ନ ହୋଇଥିଲା ସେତେବେଳେ ଜଗନ୍ନାଥ ନୟାଗଡ଼ରେ ପୂଜିତ ହୋଇଥିଲେ, ଏବଂ ପରବର୍ତ୍ତୀ ସମୟରେ ସେ ବରଦ ନ ହେବାରୁ ତାଙ୍କୁ ସିନ୍ଦୁରିଆ ସ୍ଥାନାନ୍ତରିତ କରାଯାଇଥିଲା। ସେ ସିନ୍ଦୁରିଆରେ ପୂଜା ପାଉଥିଲେ। ପୁଣି ଯେତେବେଳେ ମନ୍ଦିର ନିର୍ମାଣ ହେଲା ଏବଂ ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ ହେଲା ବିନାୟକ ସିଂଙ୍କ ସମୟରେ, ସେତିକିବେଳେ ପୁଣି ଏହି ମନ୍ଦିରରେ ପୂଜା ପାଇଲେ ଜଗନ୍ନାଥ। ସେତେବେଳକୁ ମୁଖଶାଳା ଆଉ ଜଗମୋହନ ତିଆରି ହୋଇନଥିଲା। ସେତେବେଳେ ଗୋଟେ ଲୋକବିଶ୍ୱାସ ଥିଲା ଯେ ନୟାଗଡ଼ ଜଗନ୍ନାଥ ମନ୍ଦିରର ମୁଖଶାଳା ଆଉ ଜଗମୋହନ ଯିଏ ତିଆରି କରିବ ତା'ର ଆୟୁଷ ହାନି ହେବ। ସେଥିପାଇଁ ଭୟରେ କୌଣସି ରାଜା ନୟାଗଡ଼ର ମୁଖଶାଳା ନିର୍ମାଣ କରିନଥିଲେ କି ଜଗମୋହନ ନିର୍ମାଣ କରିନଥିଲେ। ଆମର ନୟାଗଡ଼ର ଶେଷ ରାଜା ଯାହାଙ୍କୁ କୁହାଯାଏ କୃଷ୍ଣଚନ୍ଦ୍ର ସିଂ ମାନ୍ଧାତା, ତାଙ୍କ ସମୟରେ ସେ ଦୃଢ଼ ପଦକ୍ଷେପ ନେଲେ ଏବଂ ଏ ଜନଶ୍ରୁତି ବିରୁଦ୍ଧରେ ନିଜର ଗୋଟେ ମତ ଉତ୍ଥାପନ କଲେ, ଏବଂ ତାଙ୍କରି ସମୟରେ ନୟାଗଡ଼ ଜଗନ୍ନାଥ ମନ୍ଦିରର ମୁଖଶାଳା ନିର୍ମାଣ କରାଯାଇଥିଲା, ଜଗମୋହନ ମଧ୍ୟ ନିର୍ମାଣ କରାଯାଇଥିଲା। ପରିପୂର୍ଣ୍ଣ ରୂପରେ ଆମେ ଯେଉଁ ମନ୍ଦିରକୁ ଆମେ ଦେଖୁଛେ ତାହା ସମ୍ପୂର୍ଣ୍ଣ କରିଥିଲେ କୃଷ୍ଣଚନ୍ଦ୍ର ସିଂ ମାନ୍ଧାତା। ନିର୍ମଳ ଆକାଶ ତଳେ ଏହି ଭବ୍ୟ ମନ୍ଦିର, ମନ୍ଦିର ବେଢ଼ାରେ ସାଥି ହୋଇ ଛିଡ଼ା ହୋଇଛନ୍ତି
କିଛି ନାରିକେଳ ବୃକ୍ଷ ସତେ ଯେମିତି କହୁଛନ୍ତି ଆମେ ଧନ୍ୟ, ଆମ ଗଛର ଶ୍ରୀଫଳ ମହାପ୍ରଭୁଙ୍କୁ ଭୋଗ ଲାଗି ହୁଏ, ଆମେ ଧନ୍ୟ, ମହାପ୍ରଭୁଙ୍କ ନେତକୁ ଆମେ ନୀତି ଦେଖୁଛୁ, ଆମେ ଧନ୍ୟ, ମହାପ୍ରଭୁଙ୍କ ପାଇଁ ବାଜୁଥିବା ଘଣ୍ଟ ଘଣ୍ଟା ତୁରୀର ଶବ୍ଦ ନୀତି ଆମ କାନରେ ପଡ଼ୁଛି। ଆମ ମହାପ୍ରଭୁ ସେମିତି ଏକ ଠାକୁର ଯାହାଙ୍କ ପାଇଁ ଏ ସଂସାରରେ ସମସ୍ତ ଚଳ ସମସ୍ତ ଅଚଳ, ସମସ୍ତ ଜୀବ ସମସ୍ତ ଅଜୀବ। ଏଠି ଭକ୍ତଟିଏ ଲମ୍ବ ହୋଇ ଅଧିଆ ପଡ଼େ, କହେ ମୋର ସବୁ କର୍ମକୁ ମୋର ସବୁ ଧର୍ମକୁ ତତେ ସମର୍ପି ଦେଲି, ତେଣିକି ତୋ ଇଚ୍ଛା। ମୁଁ ଜଣେ ସାଧାରଣ ସାମ୍ବାଦିକ ଥିଲି, ମୁଁ ଏ ପୂଜା ପାଠ ବିଶ୍ୱାସ କରୁନଥିଲି, ମୁଁ ବିକମ୍ ପାଠ ପଢ଼ିଥିଲି। ସେ ଜଗନ୍ନାଥ ମୋତେ ତାର ତା ପାଖକୁ ନେଇଗଲା, ତାର ପୂଜା ମୁଣ୍ଡା କରିଦେବା କେମିତି, ସେଇଟା ହିଁ ଅନୁଭୂତି, ଦିବ୍ୟ ଅନୁଭୂତି। ଆଉ ପ୍ରଭୁଙ୍କୁ ମାନେ କିଛି ମାଗିବା ଦରକାର ନାହିଁ, ଯେଉଁ ଅନୁଭୂତିଟା ମୁଁ କହୁଛି ପ୍ରଭୁଙ୍କୁ ମାଗିଲେ ଦିଅନ୍ତିନି, କିଛି ନ ମାଗିବା ପୂର୍ବରୁ ସେଇ ଦେଇ ଦିଅନ୍ତିନି, ସେଇଟା ହିଁ ଅନୁଭୂତି। ମହାପ୍ରଭୁ ଶ୍ରୀଜଗନ୍ନାଥ ସିଏ ପୂର୍ଣ୍ଣ ବ୍ରହ୍ମ, ସିଏ ପୁଣି ଆମ ସଂସ୍କୃତିର ମୂଳାଧାର, ସିଏ ବିଶ୍ୱ ବ୍ରହ୍ମାଣ୍ଡର ନାଥ ଶ୍ରୀ ଜଗନ୍ନାଥ। ଭକ୍ତ କହେ ପୁରୁଷୋତ୍ତମ କ୍ଷେତ୍ରରେ ପାଦ ଥାପି ଦାରୁବ୍ରହ୍ମଙ୍କୁ ଦର୍ଶନ କଲେ ମୋକ୍ଷ ଲାଭ ହୋଇଥାଏ, ପୁଣି ସେହିଠାରେ ପ୍ରାଣତ୍ୟାଗ କଲେ ଜୀବ ବୈକୁଣ୍ଠ ପ୍ରାପ୍ତ ହୁଏ। ଏକଥା ସତ, କିନ୍ତୁ ଏକଥା ବି ସତ ଆମ ନୟାଗଡ଼ ମାଟିର ଏହି ଭବ୍ୟ ମନ୍ଦିର ଭିତରେ ସ୍ଥାପନା ହୋଇଥିବା ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ଭକ୍ତଟିଏ ମୋକ୍ଷପ୍ରାପ୍ତି ହୁଏ। ପୁରୀ ଶ୍ରୀମନ୍ଦିର ସହିତ ଏହି ଭବ୍ୟ ମନ୍ଦିରର ଅନେକ ସାମଞ୍ଜସ୍ୟ, ମନ୍ଦିରର ରୀତିନୀତି ଶ୍ରୀମନ୍ଦିରର ରୀତିନୀତି ପରି। ଯେମିତି ଆମର ପୁରୀରେ ମନେ କରନ୍ତୁ ମୃତ୍ୟୁରି କାଠି ଦାନ୍ତ କାଠିରେ ମହାପ୍ରଭୁ ଘସନ୍ତି, ଅନ୍ୟ କେଉଁଥିରେ ଘସିବେନି, ସେମିତି ଆମର ମଧ୍ୟ ସେମିତି ଅବକାଶ ହେବ, ସ୍ନାନ ହେବ, ଆଉ ସ୍ନାନ ସରିଲା ପରେ ତାପରେ ଆମର ଏଠି ବଲ୍ଲଭ ହେବ। ଜଗନ୍ନାଥ ମନ୍ଦିରରେ ଆମର ପୁରୀରେ ଯେମିତି ଚାଲେ ପ୍ରାୟ ଆମ ନୟାଡ଼ ସେଇଠି ଚାଲେ। ଏ ମନ୍ଦିର ଦେଖନ୍ତୁ ଉଚ୍ଚତା କେତେ ଅଧିକ ଅଛି, ଏ ଯେଉଁ ଚାରିପଟେ ବେଢ଼ା ହେଇଛି ତା ଭିତରେ ଲକ୍ଷ୍ମୀ ମନ୍ଦିର ଅଛନ୍ତି, ଏପଟେ କାଶୀ ବିଶ୍ୱନାଥ ବଡ଼ ଶିବ ମନ୍ଦିର ହେଇଛି। ଭୋର ପାଞ୍ଚଟା ମଙ୍ଗଳ ଆଳତୀ, ଏ ମଙ୍ଗଳ ଆଳତୀ ସରିବା ପରେ ଅବକାଶ ହୁଏ, ଅବକାଶ ସରିବା ପରେ ମହାପ୍ରଭୁ ବସ୍ତ୍ର ପିନ୍ଧନ୍ତି, ସାଢ଼େ ସାତ କିମ୍ବା ଆଠ ଗୋପାଳ ବଲ୍ଲଭ ହୁଏ, ତାପରେ ଆମର ସାଢ଼େ ଦଶ ଖେଚେଡ଼ି ଧୂପ ହୁଏ, ଖେଚେଡ଼ି ଧୂପ ଯେ ଖେଚେଡ଼ି ଡାଲି ବେସର ମହୁର ଖଟା ଛଅ ଥାଳି ହୁଏ। ଅଞ୍ଚଳବାସୀ ଜନ୍ମଠାରୁ ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଶରଣରେ, ମହାପ୍ରଭୁଙ୍କ ଚିନ୍ତନରେ, ସବୁ କ୍ଷେତ୍ରରେ ସବୁ ସମୟରେ ନୟାଗଡ଼ ଅଞ୍ଚଳବାସୀ କାଳିଆଙ୍କ ନାମକୁ ସ୍ମରଣ କରି ତାଙ୍କ ଗନ୍ତବ୍ୟ ପଥରେ ଆଗେଇ ଚାଲିଛନ୍ତି। ମନ ପବିତ୍ର ଥାଉ କି ଅପବିତ୍ର, ତାଙ୍କ ପାଦୁକାକୁ ମୁଖେ ଦେଇଦେଲେ ଶରୀରର ସକଳ କଷ୍ଟ ଦୂର ହୋଇଯାଏ, ଦିନଟା ଶୁଭରେ ଶୁଭରେ କଟିଯାଏ। ଭକ୍ତ କହେ ଆମ ମହାପ୍ରଭୁ ଏ ନୟାଗଡ଼ ଅଞ୍ଚଳବାସୀଙ୍କ ଜୀବନ ଜୀବିକା ସହିତ ଅଙ୍ଗାଙ୍ଗୀ ଭାବି ଜଡ଼ିତ, ଆମର ପ୍ରତି କର୍ମରେ ସିଏ, ଭକ୍ତିରେ ସିଏ, ସିଏ ପୁଣି ସମର୍ପଣରେ। ନୟାଗଡ଼ର ଏହି ଜଗନ୍ନାଥ ମନ୍ଦିର ବେଢ଼ାରେ ଥରେ ପାଦ ରଖିଦେଲେ ଶ୍ରଦ୍ଧାଳୁଙ୍କ ମନ ଭିତରେ ଏକ ଆଧ୍ୟାତ୍ମିକ ଭାବ ସୃଷ୍ଟି ହୁଏ। ଭକ୍ତ କହେ ଏ ଭାବରେ ପବିତ୍ରତା ଅଛି, ଏ ଭାବରେ ବିନମ୍ରତା ଅଛି, ଏ ଭାବରେ ଅଛି ବ୍ରହ୍ମସ୍ୱରୂପଙ୍କୁ ଦେଖିବାର ତୃତୀୟ ନୟନ। ଆହୁରି ବି ମହାପ୍ରଭୁ ଶ୍ରୀଜଗନ୍ନାଥ କେବଳ ଶ୍ରୀକ୍ଷେତ୍ର
କି ନୟାଗଡ଼ର ଏ ମାଟିରେ ନାହାନ୍ତି, ସିଏ ସର୍ବତ୍ର ବିରାଜିତ। ସବୁ ସମୟରେ ସିଏ ସମସ୍ତ ଆତ୍ମାରେ, ସିଏ କଳା ଠାକୁର ଆମ ମହାବାହୁ। ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ହିନ୍ଦୁ ଜଗତର ପ୍ରଧାନ ଉପାସ୍ୟ। ଆମ ମହାପ୍ରଭୁଙ୍କ ଶାସନ ଧର୍ମ ସମାଜ ସଂସ୍କୃତିର ବଳ ଭିତରେ ଆମ ଓଡ଼ିଆ ଜନଜୀବନ ସଞ୍ଚାଳିତ। ପୁରୁଷୋତ୍ତମ କ୍ଷେତ୍ର ଉପରେ କେବେ ହେଲେ ହିନ୍ଦୁମାନେ ଆକ୍ରମଣ କରନ୍ତି ନାହିଁ। ଯେବେ ଯେବେ ପୁରୁଷୋତ୍ତମ କ୍ଷେତ୍ର ଉପରେ ଆକ୍ରମଣ ହୋଇଛି ତାହା ଅଣ ହିନ୍ଦୁମାନଙ୍କ ଦ୍ୱାରା ହିଁ। ସେମିତି ଏକ ସମୟରେ ଅଣ ହିନ୍ଦୁମାନଙ୍କ ଆକ୍ରମଣରୁ ରକ୍ଷା କରିବା ପାଇଁ ଆମ ପୂର୍ବସୂରୀମାନେ ମହାପ୍ରଭୁଙ୍କୁ ନେଇ ଲୁଚାଇ ରଖିଥିଲେ ଗଞ୍ଜାମର ମାରଦା ଅଞ୍ଚଳରେ, ଯେଉଁ ପବିତ୍ର ମାଟି ଆଜି ବି ପବିତ୍ରତାର ବାସ୍ନାରେ ମହମହ ହେଉଛି। ଭାରତର ଚାରୋଟି ଧାମ ଭିତରୁ ଶ୍ରୀକ୍ଷେତ୍ର ହେଉଛି ଶ୍ରେଷ୍ଠ ଧାମ। ଅତୀତ କହେ ଅନେକ ବିଧର୍ମୀ ରାଜାମାନେ ଶ୍ରୀକ୍ଷେତ୍ରର ମାନହାନି କରିବା ପାଇଁ ପୁଣି ଆମ ମହାପ୍ରଭୁଙ୍କର ଧନରତ୍ନ ସବୁକୁ ଲୁଣ୍ଠନ କରି ଏଠାରେ ଅନ୍ୟ ଧର୍ମର ଧ୍ୱଜା ଉଡ଼ାଇବା ପାଇଁ ସତତ ଚେଷ୍ଟା କରି ଆସିଛନ୍ତି। ହେଲେ ଆମ ମହାପ୍ରଭୁ ଯେମିତି ରହସ୍ୟମୟ, ତାଙ୍କ ଲୀଳାଖେଳା ବି ସେମିତି ରହସ୍ୟମୟ। ନିଜ ଇଚ୍ଛାରେ ଥରେ ଅଧେ ନୁହେଁ, ଅନେକ ଥର ବିଭିନ୍ନ ସ୍ଥାନରେ ସିଏ ପାତାଳି ହୋଇଛନ୍ତି, କାରଣ ସଜେଇଛନ୍ତି ଆଉ କାହାକୁ। ଏଇ ଯେମିତି ଏକ କାରଣ ହୋଇ ଆଜି କୋଟି ଓଡ଼ିଆଙ୍କ ଘୃଣାର ପାତ୍ର ସାଜିଛନ୍ତି ତକି ଖାଁ। ଗଜପତି ଦ୍ୱିତୀୟ ରାମଚନ୍ଦ୍ରଦେବଙ୍କ ଶାସନ କାଳରେ ମୋଗଲ ସୁବେଦାର ତକି ଖାଁଙ୍କ ନଜର ପଡ଼େ ଶ୍ରୀକ୍ଷେତ୍ର ଉପରେ। ଗଜପତିଙ୍କ ସହ ଭୀଷଣ ଯୁଦ୍ଧ ହୁଏ। ଜଗନ୍ନାଥ ସଂସ୍କୃତିକୁ ଫୁଲୁଣ୍ଠିତ କରିବାକୁ ସମସ୍ତ କଳବଳ ଲଗେଇ ଦିଏ ତକି। ଗଜପତିଙ୍କ ପୁତ୍ର ଭାଗୀରଥୀ ଗଞ୍ଜାମ ଆଠଗଡ଼ ରାଜା ଜଗନ୍ନାଥ ହରିଚନ୍ଦନଙ୍କ ସୈନ୍ୟ ସହାୟତା ନିଅନ୍ତି। ପୁରୀ ଆଉ ଖୋର୍ଦ୍ଧରୁ ଯବନମାନଙ୍କୁ ତଡ଼ିଦେବାରେ ମଧ୍ୟ ସଫଳ ହୁଅନ୍ତି। ତଥାପି ତକି ଶାନ୍ତିରେ ନିଶ୍ୱାସ ମାରିବାକୁ ଦିଏନି, ଏଣୁ ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କରିବାକୁ ନିଷ୍ପତ୍ତି ନିଏ। ଖବର ଗଜପତିଙ୍କ ପାଖରେ ପହଞ୍ଚିବାରୁ ମହାପ୍ରଭୁଙ୍କୁ ସୁରକ୍ଷିତ ସ୍ଥାନାନ୍ତର ପାଇଁ ଚିନ୍ତା କରାଗଲା। ଦୁବନ୍ଧ ଘାଟରେ ଦିଅଙ୍କୁ ଚାପରେ ବିଜେ କରାଇ ବାଣପୁର ନଈରୀ ଗ୍ରାମର ହରିଶ୍ଚର ମଣ୍ଡପ ଉପରେ ଖଲିକୋଟର ଚିକିଲିରେ ନେଇ ରଖାଗଲା। ଠାକୁର ସ୍ଥାନାନ୍ତର ହୋଇଥିବା କଥା ତକି ଖାଁ ଜାଣିପାରେ, ଫଳରେ ମହାପ୍ରଭୁଙ୍କୁ ପୁଣି ଥରେ ଆଉ ଏକ ସୁରକ୍ଷିତ ସ୍ଥାନରେ ରଖିବାକୁ ମନସ୍ଥ କରାଯାଏ। ଗଜପତି ନିର୍ଦ୍ଦେଶ ଦିଅନ୍ତି ମହାପ୍ରଭୁଙ୍କୁ ନେଇ ଆସିବା ପାଇଁ, ସେବକମାନେ ସେୟା କରନ୍ତି। ଚିଲିକାର କୂଳେ କୂଳେ ପ୍ରଥମେ ବାଣପୁର, ତାପରେ ଆଠଗଡ଼କୁ ନିଆଗଲା ବଡ଼ ଠାକୁରଙ୍କୁ। ନିଜ ଅଞ୍ଚଳକୁ ମହାପ୍ରଭୁ ଆସୁଥିବା କଥା ଶୁଣି ଯେତିକି ଆନନ୍ଦିତ ହେଉଥାନ୍ତି, ସେତିକି ମର୍ମାହତ ଥାନ୍ତି ଆଠଗଡ଼ ରାଜା ଜଗନ୍ନାଥ ହରିଚନ୍ଦନ। ହାତୀବାରୀ ପର୍ବତ ପାଖରେ ବୃକ୍ଷପୂର୍ଣ୍ଣ ଜଙ୍ଗଲ ଭିତରେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। ମାତ୍ର 45 ଦିନ ମଧ୍ୟରେ ଠିଆ ହୁଏ ମାରଦା ମନ୍ଦିର। ଖୋର୍ଦ୍ଧାରେ ତକି ଖାଁ ରାମଚନ୍ଦ୍ରଦେବଙ୍କୁ ବନ୍ଦୀ କରିବାରୁ ରାମଚନ୍ଦ୍ରଦେବ ରାଜଗୁରୁଙ୍କ ପରାମର୍ଶ କ୍ରମେ ମୁକୁଳି କରି ଆଠଗଡ଼ ଜଙ୍ଗଲ ଭିତରକୁ ଚାଲି ଆସିଥିଲେ। ତାପରେ ତକି ଖାଁର ସୈନ୍ୟମାନେ ଖୋର୍ଦ୍ଧାଗଡ଼ ଲୁଣ୍ଠନ କରି ଜଗନ୍ନାଥ ମନ୍ଦିରକୁ ଆକ୍ରମଣ କରିବା ପାଇଁ ଚାରିପଟେ ଘେରି ରହିଲେ। ଏହି ସମୟରେ ଜଗନ୍ନାଥ ବଡ଼ ପଣ୍ଡା ଜଗନ୍ନାଥଙ୍କୁ ଅନୁସରଣ କରି ଆରାଧନା କରିବାରୁ ଜଗନ୍ନାଥ ମହାପ୍ରଭୁ ବଡ଼ ପଣ୍ଡାଙ୍କୁ ସ୍ୱପ୍ନ ଦେଶ ଗଲେ ଯେ ମୋର ଭକ୍ତ ରାମଚନ୍ଦ୍ର ଗଜପତି ରାମଚନ୍ଦ୍ର ଦେବ ଆଠଗଡ଼ରେ ଅଛନ୍ତି,
ତୁମେ ମୋତେ ନେଇକିରି ରାତିରେ ଆଠଗଡ଼ ନେଇକିରି ପହଞ୍ଚେଇବ। 1733 ଖ୍ରୀଷ୍ଟାବ୍ଦରେ ଯେତେବେଳେ ତକି ଖାଁ ଶ୍ରୀମନ୍ଦିର ଆକ୍ରମଣ କଲେ ସେ ସମୟରେ ଜଗନ୍ନାଥ ଏଠି ଆସି ରହିଥିଲେ। ଆମର ସେତେବେଳେ ଗଜପତି ଥିଲେ ଦ୍ୱିତୀୟ ରାମଚନ୍ଦ୍ର ଦେବ। ସେ ଆଠଗଡ଼ ରାଜା ଜଗନ୍ନାଥ ହରିଚନ୍ଦନ ଜଗଦେବଙ୍କୁ ଶରଣ ମାଗିଥିଲେ ଯେ ଆମ ଜଗନ୍ନାଥଙ୍କୁ କେମିତି ଲୁଚାଇ ରଖିବା। ସେ ସମୟରେ ମନ୍ଦିର ତିଆରି ହୋଇଛି। ସ୍ଥାନୀୟ ମଥୁରା ଗ୍ରାମର ଶିଳ୍ପୀମାନେ କୁନ୍ଦା ପଥରରେ ଠିଆ କରନ୍ତି ବଡ଼ ଠାକୁରଙ୍କ ପାଇଁ ଛୋଟିଆ ଦେଉଳ। ସୁରକ୍ଷା ଦୃଷ୍ଟିରୁ ଏହା ଥିଲା ଅତି ଉତ୍ତମ ସ୍ଥାନ। ହାତୀବାରି, ଅସୁରେଇ ଓ କୁକୁଡ଼ିଆ ପାହାଡ଼ ଘେରି ରହିଥାଏ ଏହି ମନ୍ଦିରକୁ। ଘଞ୍ଚ ଜଙ୍ଗଲ ଭିତରେ ମାରଦା ବା ବାଡ଼ିଆ ଆଟୁ ଶୈଳୀର ମନ୍ଦିରକୁ ବାହାର ଶତ୍ରୁ ଚିହ୍ନଟ କରିବା ସମ୍ଭବ ନୁହେଁ, ଏଣୁ ସେୟା କରନ୍ତି ରାଜା ଜଗନ୍ନାଥ ହରିଚନ୍ଦନ। ଗଜପତି ରାମଚନ୍ଦ୍ରଙ୍କୁ ମଧ୍ୟ ଶରଣ ଦେଇଥିଲେ ଆଠଗଡ଼ ରାଜା, ଭୂଇଁ ତଳେ ନଅର ତୋଳି ରଖିଥିଲେ ବୋଲି କେହି କେହି କୁହନ୍ତି। ମହାପ୍ରଭୁ ବିଜେ କରନ୍ତି ଆଠଗଡ଼ ମାଟିରେ। ମାରଦା ଶୈଳୀର ମନ୍ଦିର ତୋଳାଯାଇଥିବାରୁ ସ୍ଥାନର ନାଁ ହୁଏ ମାରଦା। ଆଉ ଏଇଠି ଦୀର୍ଘ 2 ବର୍ଷ 4 ମାସ କାଳ ଠାକୁର ଅବସ୍ଥାନ କରନ୍ତି। ଯେଉଁ ଜଗନ୍ନାଥଙ୍କୁ ଟେକିବାକୁ ହଜାର ହଜାର ଲୋକ ମଧ୍ୟ ଅସମର୍ଥ, ସେ ଜଗନ୍ନାଥଙ୍କୁ ଫୁଲ ତୋଡ଼ା ଭଳି ଟେକି ଧରିକିରି ପଣ୍ଡାମାନେ ଆସିଲେ। ପଣ୍ଡାମାନେ ଆସିକିରି ବିଭିନ୍ନ ସ୍ଥାନରେ ରହିକି ଚିଲିକା କୂଳରେ ପହଞ୍ଚିଲେ। ଚିଲିକାରୁ ନୌକା ସାହାଯ୍ୟରେ ଆସିଲେ, ନୌକାରୁ ବାଣିଆ ଆସିଲେ। ବାଣିଆରୁ ଏସବୁ ଜାଗା ନିରାପଦ ନ ବଣିକିରି ସେଠୁ ଆଠଗଡ଼ ଆସିଲେ। ଆଠଗଡ଼ର ଯେ ହାତୀବାରି ପାହାଡ଼ ତଳେ ସେ ଗୋଟେ ବଗିଚା ଥିଲା, ଫଳ ବଗିଚା, ସେ ଉଦ୍ୟାନରେ ନିରାପଦ ଭାବିକିରି ଜଗନ୍ନାଥଙ୍କୁ ଆଶ୍ରୟ ଦେଲେ। ସ୍ୱୟଂ ଜଗତ ଠାକୁର ଜଗନ୍ନାଥ ଆଠଗଡ଼ରେ ଆସିକିରି ବିଜୟ କରିଛନ୍ତି ଭାବି ସମସ୍ତ ପ୍ରକାର ସୁବିଧା କରିବା ପାଇଁ ଜଗନ୍ନାଥ ହରିଚନ୍ଦନ ଦେବ ମାରଦାକୁ ଗଲେ। ମାରଦାରେ ସେତେବେଳେ ଘଞ୍ଚ ଜଙ୍ଗଲ ହୋଇକିରି ଥିଲା, ସେଇଟା ଦା ମାରିକିରି ଦାରେ କାଟିକିରି ଜଙ୍ଗଲକୁ ସେଥିପାଇଁ ମାର ଦା ବୋଲି କରାହୋଇଛି। ଆଉ ଗୋଟେ ଲୋକଙ୍କ ମୁଖରୁ ଶୁଣାଯାଏ ସେ ମନ୍ଦିରଟା ଆଗ ମାରଦା ଭଳି ମାରଦା ଘର ସଦୃଶ ହୋଇଥିବାରୁ ତାକୁ ମାରଦା ବୋଲି କୁହାଯାଉଛି। ଏଠି ଆସିଲା ପରେ ସର୍ବପ୍ରଥମେ ମାଟିକୁ ଖନନ କରି ଆଟୁ ଭଳି ନିର୍ମାଣ କରି ପ୍ରଭୁଙ୍କୁ ରଖାଗଲା କିଛି ଦିନ। ତାପରେ ସୁନ୍ଦର ବିନ୍ଧାଣୀମାନଙ୍କୁ ଆଣି ମନ୍ଦିରର ଉତ୍ତର ପାର୍ଶ୍ୱରେ ଯେଉଁ ପାହାଡ଼ଟି ଦେଖାଯାଉଛି ସେ ପାହାଡ଼ ହେଉଛି ବଉଳା ପାହାଡ଼, ହାତୀବାରି ପାହାଡ଼। ସେଇ ପାହାଡ଼ର ପଥରରେ ସୁନ୍ଦର ସୁନ୍ଦର କାରିଗରକୁ ମାନଙ୍କୁ ଆଣି ମନ୍ଦିର ନିର୍ମାଣ କରାଇଲେ ଏବଂ ବୈଦିକ ରୀତିରେ ମନ୍ଦିରକୁ ପ୍ରତିଷ୍ଠା କରି ପ୍ରଭୁଙ୍କୁ ସିଂହାସନ ଆରୋହଣ କରିଥିଲେ ମହାରାଜ ଶ୍ରୀ। ସମୟକ୍ରମେ ମୃତ୍ୟୁ ଘଟେ ତକି ଖାଁର। ତକିର ମୃତ୍ୟୁ ପରେ ମଧ୍ୟ ମହାପ୍ରଭୁଙ୍କୁ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରାଇବା ସମ୍ଭବପର ହୁଏନି। ଏପଟେ ଓଡ଼ିଶାର ସୁବେଦାର ହୁଏ ମୁର୍ଶିଦ କୁଲି ଖାଁ। ଶ୍ରୀମନ୍ଦିର ଶୂନ୍ୟ ପଡ଼ିଥିବାରୁ ପୁରୀରୁ ମିଳୁଥିବା ରାଜକୋଷ ଅହେତୁକ ଭାବେ କମିଯାଏ। ତୀର୍ଥଯାତ୍ରୀ କର ବାବଦକୁ 9 ଲକ୍ଷ ଟଙ୍କାର ଘାଟା ଖାଏ ମୋଗଲ ସଲତନତ। ଏଣୁ ସେମାନେ ଚିନ୍ତା କରନ୍ତି ମହାପ୍ରଭୁଙ୍କୁ ଶ୍ରୀକ୍ଷେତ୍ରରେ ପୁନଃସ୍ଥାପନ କରିବେ। ଆଠଗଡ଼ ରଜା ଜଗନ୍ନାଥଙ୍କ ଭୋଗ ନୀତି ଜାତ ନୀତି ପାଇଁ 900 ଭରଣ ଜମି ଖୋଜି ଦେଇଥିଲି। ସେ 900 ଭରଣ ଜମିରୁ ଜଗନ୍ନାଥଙ୍କର ସବୁ କାମ ଚଳୁଥାଏ। 2 ବର୍ଷ 4 ମାସ ଜଗନ୍ନାଥ ମାରଦା ମନ୍ଦିରରେ ଅବସ୍ଥାନ କଲା ପରେ ତକି ଖାଁ ଯେତେବେଳେ ମୁସଲମାନଙ୍କର ଦୌରାତ୍ମ୍ୟ କମିଗଲା, ଜଗନ୍ନାଥ ଆଉ ଥରେ ସ୍ୱପ୍ନ ଦେଇଛନ୍ତି। ସ୍ୱପ୍ନ ଦେଶ ପରେ ଜଗନ୍ନାଥଙ୍କୁ ଆହୁରି ପୁରୀ ପଦାର୍ପଣ କରାଯାଇଛି। ଗଜପତିଙ୍କୁ ଶରଣ ଦେଇଥିବାରୁ ଏହାକୁ କୁହାଯାଏ ଶରଣ ଶ୍ରୀକ୍ଷେତ୍ର। ଖାଲି ସେତିକି ନୁହେଁ, ଗଜପତି ମଧ୍ୟ ଏଠାକାର ରାଜାଙ୍କୁ ସମୁଚିତ ସମ୍ମାନ ଦେଇଛନ୍ତି, ଯାହାର ସ୍ମାରକୀ ସ୍ୱରୂପ ଆଜି ବି ବଡ଼ ଦେଉଳ ଚୂଡ଼ାକୁ ମହାଦୀପ ଉଠିଲେ ଆଠଗଡ଼ ରାଜାଙ୍କ ନାଁ ପଡ଼େ। ତାଙ୍କୁ ମିଳିଥିଲା ଜଗଦ୍ଦେବ ଓ ଶରଣପର ଉପାଧି, ଯେଉଁଥିପାଇଁ ବଡ଼ ଏକାଦଶୀରେ ମହାଦୀପ ଉଠିଲେ କୁହାଯାଏ ଶରଣ ପରମାନ ଉଦ୍ଧାରଣ ବୀରବର
ଭାଇ ଜଗଦେବଙ୍କୁ ଶଙ୍ଖେ ପୁରାଇ ଚକ୍ରେ ଆଡ଼ୁଆଳ କରିବା ହେଉ ହେ ମଣିମା। କାଳିଆ ଠାକୁରଙ୍କ ତୁଳସୀ ଟିକିଏ ପାଇଲେ ଭକ୍ତ କୃତାର୍ଥ ହୁଏ। ଏ ମାଟିରେ ଯେତେବେଳେ ଠାକୁର ବିଜେ କଲେ ସେବେଠାରୁ ଏ ମାଟି ବି ମହାପ୍ରସାଦ ପାଲଟି ଯାଇଛି। ମାରଦା ମନ୍ଦିର ଆଜି ଶୂନ୍ୟ ପଡ଼ିଛି ସତ, ହେଲେ ଶ୍ରୀମନ୍ଦିରର ଅପୂର୍ବ ସୁଗନ୍ଧ ଆଜି ମଧ୍ୟ ଆପଣ ଏଠାରେ ବାରିପାରିବେ। ଦେଉଳରେ ପୂଜା ପାଉଛନ୍ତି ତିନୋଟି ପଥର ଚକି ବା ପିଣ୍ଡି। ଶ୍ରୀମନ୍ଦିର ଲୁଣ୍ଠନର ଇତିହାସକୁ ହୃଦୟରେ ଚାପି ରଖି ମହିମା ମଣ୍ଡିତ ହୋଇଛି ଏ ମାଟି। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସେ ଅରୂପ, ସେ ଅବ୍ୟକ୍ତ, ସେ ପୁଣି ଅନନ୍ତ। ଘୋର ବିପଦ ପଡ଼ିଲେ ଗୃହସ୍ଥ ଯେମିତି ତାର ଗଣ୍ଠିଧନକୁ ଲୁଚାଇ ରଖେ, ସାଇତି ରଖେ, ସେମିତି ଉତ୍କଳର ଗଣ୍ଠିଧନକୁ କେତେବେଳେ ପାତାଳି କରି ଦିଆଯାଇଛି ତ ଆଉ କେତେବେଳେ ହାତୀ ପିଠିରେ ବୋହି ନିଆଯାଇଛି। ଏହା ହିଁ ପ୍ରମାଣ କରୁଛି ଆମ ମହାପ୍ରଭୁଙ୍କ ସହିତ ଆମର ସମ୍ପର୍କକୁ, ଆମର ଭାବକୁ। ଆମ କାଳିଆ ଠାକୁର ଭାବରେ ଭାବରେ ଭକ୍ତ ହାତ ଟେକି ଦିଏ ଆଉ କୁହେ, ତୁ ହିଁ ତ ଦୈବ ବିଧାତା, ତୁ ହିଁ ଆମ ମହାବାହୁ।